ନମସ୍କାର, ମୁଁ ଆପଣମାନଙ୍କର ପିଙ୍କି। ପିଙ୍କିସ୍ ଫୁଡ୍ ଲାଇଫ୍ର ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମ ଐତିହ୍ୟ ଆମ ପରମ୍ପରାର ମୂକସାକ୍ଷୀ। ଆମ ଇତିହାସ ଆମ ପରିଚୟକୁ ଜାବୁଡ଼ି ଧରିଛି। ଆମ ଡଙ୍ଗା ଭସା, ଆମ ବୃନ୍ଦାବତୀ ପୂଜା, ଆମ ବାଲିଯାତ୍ରା, ଆମ ହବିଷ ଭୋଜନ, ଆମ ଜଗନ୍ନାଥ ସାରା ବିଶ୍ୱରେ ଚର୍ଚ୍ଚା। ପଞ୍ଚୁକ ବ୍ରତ, ହବିଷ ଭୋଜନ, ପବିତ୍ର କାର୍ତ୍ତିକ ମାସର ଏହି ସୋମବାର ସମୟରେ ମୁଁ ପିଙ୍କିସ୍ ଫୁଡ୍ ଲାଇଫ୍ ତରଫରୁ ନେଇ ଆସିଛି ଏକ ସୁନ୍ଦର ଓଡ଼ିଆ ରେସିପି। ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ। ଦେଖନ୍ତୁ, ହବିଷ ଡାଲମା ପାଇଁ ମୁଁ ଏଠି ସବୁ ଆବଶ୍ୟକୀୟ ସାମଗ୍ରୀକୁ ନେଇଛି। ଏଠି ମୁଁ 200 ଗ୍ରାମର ମାଟି ଆଳୁକୁ ସ୍କୋୟାର ସେପ୍ରେ ଛୋଟ ଛୋଟ କରି କାଟି ନେଇଛି। ଏଠି ଦେଖିପାରୁଥିବେ, ମୁଁ 150 ଗ୍ରାମର ସାରୁ ଓ 150 ଗ୍ରାମର କନ୍ଦମୂଳକୁ ଛୋଟ ଛୋଟ କରି କାଟି ଧୋଇ ପରିଷ୍କାର କରି ନେଇଛି। ଏଠି ମୁଁ ଗୋଟେ ଛୋଟ ଓଉର ଅଧାକୁ କାଟି କିଛି ଖଣ୍ଡ ଖଣ୍ଡ କରି ନେଇଛି ଏବଂ ଏଠି ମୁଁ 200 ଗ୍ରାମର ମୁଗ ଡାଲି ବ୍ୟବହାର କରୁଛି, କାରଣ ହବିଷ ଡାଲମା ମୁଗ ଡାଲିରେ ହିଁ ହୋଇଥାଏ। ଆପଣମାନେ କଞ୍ଚା ମୁଗ ଡାଲି ବ୍ୟବହାର କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା କଦଳୀକୁ କାଟି ପାଣିରେ ଭିଜେଇ ରଖିଛି, କଦଳୀ କଳା ପଡ଼ିଯିବ ବୋଲି। ଏବଂ ହବିଷ ଡାଲମାରେ ନଡ଼ିଆର ଟେଷ୍ଟ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି କିଛି ନଡ଼ିଆକୁ କୋରେଇକି ନେଇଛି। ଏବଂ ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ର ଗୁଆ ଘିଅ ଏବଂ ଡାଲମାରେ ଦେବା ପାଇଁ ଖଣ୍ଡେ ଅଦାକୁ ମୁଁ ଛେଚି ନେଇଛି। ଆଜିର ହବିଷ ଡାଲମା ମୁଁ ଏହି ମାଟି ହାଣ୍ଡିରେ ବନେଇବି। ଆପଣମାନେ ମାଟି ହାଣ୍ଡିରେ ହବିଷ ଡାଲମା ବନାନ୍ତୁ, ତାର ସ୍ୱାଦ ବହୁତ ଭଲ ରହିବ, କାରଣ ମାଟିର ମହକ ହିଁ କିଛି ଅଲଗା। ମୁଁ ଗ୍ୟାସ୍ ଅନ୍ କରି ପ୍ରଥମେ ହାଣ୍ଡିକୁ ବସେଇ ଦେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ରୋଷେଇ। ଏବେ ହାଣ୍ଡି ଗରମ ହେଲା ପରେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ଆପଣମାନେ ଆପଣଙ୍କର ଡାଲି ଓ ପରିବାର କ୍ୱାଣ୍ଟିଟିକୁ ଦେଖି ପାଣି ଆଡ଼୍ କରିବେ। ଦେଖନ୍ତୁ, ପାଣି ଏବେ ଆମର ହାଲକା ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଆଗରୁ ରଖିଥିବା ମୁଗ ଡାଲିକୁ। ଡାଲି ଆଡ଼୍ କରିସାରିବା ପରେ ଆମେ ତାକୁ କିଛି ଟାଇମ୍ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ, ଆମର ଡାଲି ଏବେ ହାଲକା ହାଲକା ଫୁଟି ଆସିଲାଣି, କିଛି ଫେଣ ଫେଣ ହେଇ ଆସିଲାଣି। ଏହି ଷ୍ଟେଜ୍ରେ ଆମେ ଆଗରୁ ରଖିଥିବା ସବୁ ପରିବାକୁ ହିଁ ଆଡ଼୍ କରିଦେବା। ପ୍ରଥମେ ମୁଁ ମାଟି ଆଳୁକୁ ଆଡ଼୍ କରୁଛି। ସାରୁ, କନ୍ଦମୂଳ, ଏମିତି ସବୁ ହାର୍ଡ଼ ପରିବାକୁ ପ୍ରଥମେ ଆମେ ଆଡ଼୍ କରିଦେବା। କିଛି ସମୟ ପରେ ଆମେ ଆଡ଼୍ କରିଦେବା ଆଗରୁ ରଖିଥିବା କଞ୍ଚା କଦଳୀକୁ। ଯେହେତୁ ଏଥିରେ ହଳଦୀ ପଡ଼େ ନାହିଁ, ଆମେ ବାସ୍ କେବଳ ସ୍ୱାଦ ଅନୁସାରେ ଏଥିରେ ଆଡ଼୍ କରିଦେବା ଏବେ ଲୁଣ। ଆପଣ ଆପଣଙ୍କର ପରିବାର କ୍ୱାଣ୍ଟିଟି ଦେଖି ଲୁଣ ଆଡ଼୍ କରନ୍ତୁ। ଏବେ ସ୍ପାଚୁଲା ସାହାଯ୍ୟରେ ଆମେ ସବୁ ପରିବା ଓ ଡାଲିକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଏବଂ ତାକୁ ଏବେ ଆମେ କଭର କରି ପାଖାପାଖି 15ରୁ 20 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏବେ ଚାଲନ୍ତୁ, କଭର କାଢ଼ି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ପରିବା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆଗରୁ ରଖିଥିବା କିଛି ଓଉ ଖଣ୍ଡକୁ। ମନେ ରଖିବେ, ଓଉକୁ ଜମାରୁ ବି ଷ୍ଟାର୍ଟିଂରୁ ପରିବା ସାଙ୍ଗରେ ଆଡ଼୍ କରିବେ ନାହିଁ, କାରଣ ଓଉର ଖଟାପଣ ପାଇଁ ସବୁ ପରିବା ଭଲରେ ସିଝି ନଥାଏ। ଓଉ ଆଡ଼୍ କରିସାରିବା ପରେ ଆମେ ସେଥିରେ ଆଡ଼୍ କରିଦେବା ଭଲ ଫ୍ଲେଭର ପାଇଁ ଆଗରୁ ଯେଉଁ ଆମେ ଛେଚିକି ଅଦା ରଖିଥିଲେ, ଛେଚା ଅଦାକୁ ଆଡ଼୍ କରି ପୁଣି ତାକୁ କଭର କରି କିଛି ଟାଇମ୍ ଫୁଟିବାକୁ ଛାଡ଼ିବା। ଚାଲନ୍ତୁ, କଭର କାଢ଼ି ପୁଣି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ସବୁ ପରିବା ଆମର ଭଲ ଭାବରେ ଫୁଟି ଆସିଲାଣି ଏବଂ ଆମର ଡାଲମା ପାଖାପାଖି ପରଫେକ୍ଟ ବନି ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଆଗରୁ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ନଡ଼ିଆ କୋରାକୁ ଭଲ ଭାବରେ ଏବେ ଆଡ଼୍ କରିଦେଲି। ଏବେ ଆମେ ସବୁକୁ ସ୍ପାଚୁଲାରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ପୁଣି ତାକୁ 2ରୁ 3 ମିନିଟ୍ ଯାଏଁ ଟିକେ କଭର କରି ଫୁଟିବାକୁ ଛାଡ଼ିବା। ଏବେ ଦେଖିପାରୁଥିବେ, ଆମର ହବିଷ ଡାଲମା ଫାଇନାଲି ରେଡ଼ି ହେଇଗଲାଣି। କଲର୍ ଆଉ କନସିଷ୍ଟେନ୍ସିରୁ ଆପଣମାନେ ଦେଖିପାରୁଥିବେ, ଆମର ହବିଷ ଡାଲମା କେତେ ପରଫେକ୍ଟ ବନିଛି ଓ ଡାଲମା କେତେ ଡେଲିସିୟସ୍ ଦେଖାଯାଉଛି। ହବିଷ ଡାଲମା ତ ଆମର ଛୁଙ୍କ ହୁଏ ନାହିଁ କି ଏଥିରେ ଲଙ୍କା ପଡ଼େ ନାହିଁ। ତେଣୁ ଏବେ ମୁଁ ଏଠି ଆଗରୁ ରଖିଥିବା ଗୋଟେ ସ୍ପୁନ୍ର ଗୁଆ ଘିଅକୁ ଡାଲମା ଗରମ ଅବସ୍ଥାରେ ହିଁ ଆଡ଼୍ କରିଦେଉଛି। ବହୁତ ଭଲ ଫ୍ଲେଭର ଆସିବ। ଏଠି ମୁଁ କେବଳ ଜିରା ଗୁଣ୍ଡକୁ ଆଡ଼୍ କରୁଛି। ଏହା ଏକଦମ ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନଚେତ୍ ସେମିତି ହିଁ ହବିଷ ଡାଲମା ବିନା ଛୁଙ୍କ, ବିନା ଲଙ୍କାରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ସବୁକୁ ଭଲରେ ଆମେ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଚାଲନ୍ତୁ ସର୍ଭ କରିନେବା ଆମର ଗରମା ଗରମ ହବିଷ ଡାଲମା। ଆଜିର ଭିଡ଼ିଓ ଭଲ ଲାଗିଥିଲେ ପିଙ୍କିସ୍ ଫୁଡ୍ ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ଭଲ ପାଇବାକୁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖାହେବା ପିଙ୍କିସ୍ ଫୁଡ୍ ଲାଇଫ୍ର ଆଉ ଏକ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।